ଜାଣିଛ ଯେତେବେଳେ ଆଗରୁ ଯେତେବେଳେ ନୂଆ ନୂଆ ସ୍କୁଲ ହେଉଥିଲା ସ୍କୁଲ ଗୁଡ଼ାକୁ ସବୁ SIDI ମାନେ ସବୁ ଇନ୍ସପେକ୍ସନ୍ କରତେ ଆସୁଥିଲେ। ଥରେ ଗୋଟେ ହଠାତ୍ କିନା ଗୋଟେ ସ୍କୁଲକୁ ଇନ୍ସପେକ୍ସନ୍ କରିବା ପାଇଁ ଚିଠି ହେଇଗଲା। ହେଡ଼ମାଷ୍ଟର ସହିତ ଛାନିଆ ହେଇଗଲେ ଆଉ ଦେଇ କହିଲେ ତାଙ୍କ ଭିତରୁ ଗୋଟେ ଛୁଆଟା ଭାରି ଦୁଷ୍ଟ ଥିଲା। ତାକୁ କହିଲେ ନାଣ୍ଡୁ ତୁ କାଲିକି ସ୍କୁଲକୁ ଆସିବୁନି SIDI ଆସୁଛନ୍ତି। ଇଏ 17 ସେଦିନ ଘରୁ କ୍ଲାସ୍କୁ ବାହାରି ହେଲା। ତାପରଦିନ 10ଟା ବାଜିଲା। ତାପରଦିନ ନାଣ୍ଡୁ କହିଲେ ସବୁ ଛୁଆ ସ୍କୁଲ ଯାଉଛନ୍ତି ମୁଁ କାହିଁକି ଯିବିନି, ଦେଖିଆ SIDI କେ ରକମ। ମୁଁ ଚୁପ୍ ଚୁପ୍ ଯାଇକି ବେଞ୍ଚ ତଳେ ବସିଯିବି, ଆଉ ଯେତେବେଳେ ଆସିବେ ମୁଁ ସେତେବେଳେ ତାଙ୍କୁ ଦେଖିମି। ସତ 10ଟା ସାଢ଼େ 10ଟା ବାଜିଗଲା। SIDI ସବୁ ଆସିକି ପହଞ୍ଚିଗଲେ। ଯାଇକି ସ୍କୁଲ ଭିତରକୁ ପଶିଲେ। ପଶି ଯାଇକି କହିଲେ ଆଜି ସବୁ କ୍ଲାସ୍ ଗୁଡ଼ା ଭିଜିଟ୍ କରିବା। ଆଗେ 8ମ ଶ୍ରେଣୀ ଗଲେ। 8ମ ଶ୍ରେଣୀ ପଢ଼ା ଚାଲିଛି, ବୁଲି ବୁଲାକି ଆସିଲେ। ତାପରେ 9ମ ଶ୍ରେଣୀ ଗଲେ। 9ମ ଶ୍ରେଣୀର ବିଜ୍ଞାନ ଶିକ୍ଷକ ତାଙ୍କର ପଢ଼ଉଛନ୍ତି। ଆଉ ପଢ଼ିବା ଭିତରେ ସେ ଶରୀର ବିଷୟରେ ପଢ଼ଉଛନ୍ତି। DI ତ ପଶିଗଲେ ରୁମ୍ ଭିତରକୁ। ଆଉ ଯେମିତି ପଶିଗଲେ ଛୁଆମାନେ ସବୁ ଉଠି ପଡ଼ିଲେ, ନମସ୍କାର ଜଣେଇଲେ। ଆଉ ତାପରେ ପଚାରିଲେ ଛୁଆ ତୁମର କ'ଣ ସବୁ ପଢ଼ା ହେଉଥିଲା? ଛୁଆମାନେ କହିଲେ ଶରୀର ବିଷୟରେ ପଢ଼ା ହେଉଥିଲା, ମଣିଷର ଶରୀର ବିଷୟରେ ସବୁ ପାଠ ପଢ଼ା ହେଉଥିଲା। ହଉ ଛୁଆ ତୁମର ତ ଶରୀର ବିଷୟରେ ପାଠ ପଢ଼ା ହେଉଥିଲା, ଦେଖିଆ କହିଲ ଗୋଟେ ହାତରେ କେତେଟା ଆଙ୍ଗୁଳି? ଛୁଆମାନେ ସବୁ ହାତ ଟେକିକି କହିଦେଲେ ସାର୍ ଗୋଟେ ହାତର 5ଟା ଆଙ୍ଗୁଳି। ତାପରେ ପଚାରିଲେ ହଉ କହିଲ ଶରୀରର ସବୁଠାରୁ କୋମଳ ଅଙ୍ଗର ନାଁ କିସ? କହିଲେ କେହି ଛୁଆ ଆଉ ହାତ ଟେକୁନାହାନ୍ତି। ଜଣେ କି ଠିଆ ହେଇପଡ଼ିଲା। ସେ କହିଲା ହଉ ଦେଖିଆ କହିଲେ ଦେଖିଆ କିସ? ସେ କହିଲା ସାର୍ ଗାଲ। ଗାଲ। କହିଲା ଯଦି କହିଲେ ତାର 3ଟା ଉଦାହରଣ ଦେ, କାହିଁକି ଗାଲଟା ନରମ? ଦେଇ କହିଲା ସାର୍ ତାକୁ ଧରିନେ ନରମ ଲାଗେ, ଆଉ କିଛି କହିପାରିଲାନି। ନାଣ୍ଡୁ କହିଲା ଏଇ କଥାଟାକୁ ଇଏ କହିପାରୁନାହାନ୍ତି। ସେ ବେଞ୍ଚ ତଳେ ଛୁବି ବଜାଇଛି ଆସିକି ଠିଆ ହେଇପଡ଼ିଲା। କହିଲା ସାର୍ ମୁଁ କହିମି। ମାଷ୍ଟର ସେତେବେଳେ ରାଗିକି ଏକଦମ ଖପା ହେଇଗଲାଣି। ଦେଖି କହିଲେ ହଉ ଛୁଆ କହିଲୁ ଦେଖିଆ କହିଲୁ? କହିଲା ସାର୍ ଗାଣ୍ଡି। ହଉ ତାର 3ଟା ଉଦାହରଣ ଦେ। ସେ କହିଲା ସାର୍ ଦେଖନ୍ତୁ ବରଫ ପଡ଼ିବ, ସାର୍ ଗାଣ୍ଡି ଫାଟିବ ଦିଲ୍ଲୀ ବାଲାଙ୍କର। ସାର୍ ଭାରତ ପାକିସ୍ତାନ ଯୁଦ୍ଧ ହେବ, ଗାଣ୍ଡି ଫାଟିବ ବାଲେଶ୍ୱରିଆଙ୍କର। ସାର୍ ଆପଣ ପ୍ରଶ୍ନ ପଚାରୁଛନ୍ତି, ମୁଁ ଉତ୍ତର ଦେଲାକୁ ଗାଣ୍ଡି ଫାଟୁଛି ଆମ ସାର୍ଙ୍କର। ସାର୍ ଦେଖନ୍ତୁ